मोदी बाबू नमस्कार। आपण को देखिबी बोली भाबुथिले हौ भल हैला एबे तम सांगरे देखा है गला आपण देखी मो आखि अपवित्र होई गला। कौन कहिला नाई मने मु खाउथिले कि आपण को देखी मो आखि पवित्र होई गला। ମୁଁ ଭାବୁଥିଲି ଆପଣଙ୍କ ସାଙ୍ଗରେ ଦେଖାଉଛି ଥାନ୍ତା କି एबे तो देखा होई गला ना। ତମେ ଯୋଉ ଆସନ୍ତା ବରଷ ଚପ୍ ଖାଇଥିଲ 50 ଟଙ୍କାର ଖାଇଥିଲ 49 ଟଙ୍କା ଦେଇଥିଲ ଆଉ 2ଟି ଆଠଣି ଦେଇନଥିଲ ଏବେ ଦିଅ ନହେଲେ ତମ ନାଁରେ ଆଠଣି କେସ୍ କରିବି। ଅମିତ ପୋଲିସକୁ ଫୋନ ଲଗାଅ। ମୁଁ କହୁଛି ଏବେ ହେଲେ ମୁଁ କଣ କହିବି ମୋଦି ବାବୁ? ଏକ ବୋକା ଲୋକଟିବ ତମେ କହୁନ ଟ୍ରମ୍ପ ବାବୁ ଆମଠୁ 50 ଟଙ୍କା ଚପ୍ ଖାଇଥିଲେ ଆଉ 2ଟି ଆଠଣି ଦେଇନାହାନ୍ତି। ଆହେ ମୋଦି ବାବୁ, ଟ୍ରମ୍ପ ପରା ଆମେରିକାର ରାଷ୍ଟ୍ରପତି। ରାଷ୍ଟ୍ରପତି ନା ଖଡ଼ସ୍ପତି ଏବେ ପରା ସେ ପରିବା ବିକୁଥିଲେ। ଟ୍ରମ୍ପ ବାବୁଙ୍କର ଏଡ ବଡ ଅବସ୍ଥା ଏମିତି ଖରାପ ଅବସ୍ଥା ହେଇଯାଇଛି ଶେଷକୁ ପରିବା ବିକିଲେ ଆଉ କିଛି ମିଳିଲାନି। देखी छाएगी कथा कुह दिन को मोर परिवा दुकान रे केते टंका इनकम होजी जानी छ। ପରିବାର ପାଣି ଛିଞ୍ଚି ଛିଞ୍ଚି ଦିନ ଯାକ ଯାଉଥିବ ସେଇଥିରୁ ବହୁତ କଥା କହୁଛନ୍ତି। मुंडरो छापरा उड़ी गलानी हेले भी थामे बहुत उछन होज। ତମେ ମୋ ଛପର କଥା ଛାଡ, ତମ ଛପରରେ ତ ପିଡିଆ ପଡିଛି ସବୁ ଧଳା ହେଇଗଲାଣି। थामरा मरुड़ी मरुभूमि रे माथे लागुछि गोटिए हेले भी बनाना ट्रुई हब नाही। ମୋଦି ବାବୁ, ତମେ କାଠଟା ପରି କାହିଁ ଠିଆ ହେଇଛ କିଛି କହୁନ କଣ ପାଇଁ? ହଁ, ଗୋଟେ ଆମେରିକାର ପାତି ମାଙ୍କଡ ଭଳିଆ ଦେଖାଯାଉଛି, ସିଏ ବହୁତ କଥା କହୁଛି। ହଁ, କିଛି ତ କୁହ। ଏତେ ସେ କଥା ନାହିଁ ଟ୍ରମ୍ପ ବାବୁ, ଆମର 2ଟି ଆଠଣି ଦେଇ ଦିଅନ୍ତୁ ଆଉ ଆମ ଚା ଷ୍ଟଲରେ ଯାଇ ଚା 2 କପ୍ ପିଇ ଯାଆନ୍ତୁ ହେରି, ଧଳା ଚୁଟି କଳା ହେଇଯିବ। मते मागी की दुखी त कर नाही मोटू परिवा देखिल नहीं जीव। भाई और बहन, आम भिडियोटी आपण मानू केमती लागिला लाइक सब्सक्राइब करी और कमेंट द्वारा हमको लिखी पठाई दियंतु। आपण माने एमितिका मजालिया वीडियो देखिबाकू हम चैनल को सब्सक्राइब करि दियंतु।